ବର୍ଷା ବର୍ଷା ଘରେ ଅଛ? ମା କେନ୍ତା ଆଇଲା 6 ମାସର ବାସି ସୁନୁ ପାମ୍ପୁଡ଼ି ଦେଲି ଯାଛା ତା କରି ଏତେ କଥା କହିଲି ତଥାପି କ'ଣ ଲୋକ ସୁଧୁରୁନି ତଥାପି ପୁଣି ପଳେଇ ଆଇଲା ମାଗିବା ପାଇଁ କି ମାଗେନ୍ତା ଲୋକ ଆଜିଆ କଥା ବୁଝିବି ଏମିତି ବାଣ ମାରିବି ଜୀବନରେ ଆଉ କେବେ ମୋ ଘର ଦୁଆର ମୁହଁ ମାଡ଼ିବନି। ଏବେ ଯାଇଥିଲି ବିଲକୁ ଗାଈ ଛାଡ଼ି ଗାଇନି ତମ ଗାଈ ଗଲେଣି ପାଳିକି? ହଁ ବା ଭାଇ ଗଲଣି ଦେଢ଼ଶୁର ନେଇକି ଯାଇଥିଲେ। ଇଏ କ'ଣ ଚା ବସେଇଛ କି? ନା ନା ଭାଇ ଦଉନା ଟିକେ ଭାଇ ବିଶ୍ୱାସ କର ଘରେ ଅମୁଲ କ୍ଷୀର ଚା ଲୁଣ ହଳଦୀ ସାବୁନ ତେଲ ବିସ୍କୁଟ ମିକ୍ସଚର ପନିପରିବା ଡାଲି ଚାଉଳ କିଛି ବୋଲି କିଛି ନାହିଁ। ଭଗବାନ ଶାଗ ବିଡ଼ାଇଥିଲା। ଶାଗ ଅଛି ଟି? ଏ ଶାଗ ବିଡ଼ାଟା ଦଉନା ଭାଉଜ ନାହିଁ ତ ସେ ଭାବୁଛି ଭାଜି ଦେଇକି ପଖାଳ ମିଠା ଖାଇଦିଅନ୍ତି ଆଉ। ଆଲୋ ହେଇଲୋ କିଏ ଗୋଟେ କ'ଣ ନେଇଯାଇଛି ବୋଧେ। ହଉ ମୁଁ ଆସୁଛି ତାହେଲେ। ହଁ ଭାଇ ଶୁଣ ହଁ ଏଇ କଥାର ଗୋଟେ କଥା ମନେ ପଡ଼ିଲା। ହଁ କହୁନ। ହେଇଛି ଭାଇ ହଁ ତମେ କୁଆଡ଼େ ମଦ ପିଇକି ଭାଉଜଙ୍କୁ ମାରିଆ ପିଟା କରିଛ? ତମକୁ ଏ କଥା କିଏ କଲା? କିଏ କହିବ? କିଏ କଲା? ଭାଉଜ କହିଲେ ବିଶ୍ୱାସ କର ଭାଇ ବହୁତ କାନ୍ଦୁଥିଲେ। ସେ ହେଲାଣି 8 ଦିନ ଖଣ୍ଡେ। କ'ଣ ପାଇଁ ଏତେ ମଦ ପିଉଛ? ଭାଜ ଆଜ କଥାବାର୍ତ୍ତା କଲେ ଯିଏ ନାହିଁ ସେ ଚିଡ଼ିବ ଇଏ। ତା ବୋଲି ତମେ ମଦ ପିଇବ? ଛାଡ଼ ସେ ଯାଇଛି। ତମର ଦିଦିଟା ଛୁଆଟି ଏଇ ସମୟରେ ଏଇ ବୟସରେ ଏସବୁ କରିବା କଥା। ଏଇ ଶୁଣ ତମ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ କାହା ଗପୁଥିଲ? ନା ତମେ ଏ ବର୍ଷ ଗୁଡ଼ା କଥା ଚିନ୍ତା କର। ସେ ମୋ ସ୍ତ୍ରୀ ମୁଁ ତା ହାତ ଧରି ବାହା ହେଇଛି। ଆଚ୍ଛା ଏଇ ଘରେ କ'ଣ ହେଉଛି ବାହାରେ କହିବାଟା ଠିକ୍? ମୁଁ ବା ତାଙ୍କ ପେଟର ମଣିଷ। ସେ ମତେ କହିଲେ ନା ସେ କ'ଣ ବାହାରେ କହିଛନ୍ତି? ସେଇଠି ଭାଇ ଅନେଇଲ ମୁଁ ଶୁଣିଛି କ'ଣ ସୁନା ଗହଣା ଭାଉଜଙ୍କର ସବୁ ବନ୍ଧା ପକେଇ। କାମ ଅଛି। ଭାଉଜ କହିଲେ ତମେ ସୁନା ଗହଣା ବନ୍ଧା ପକେଇନ କୋଉଠି ମାଇପ କରିଛ ସେମାନଙ୍କୁ ନେଇ ଦେଇଛ। ତମେ କୁଆଡେ ମାଡ଼ ଖାଇକି ଆଇଛ? ତମକୁ କୁଆଡେ ବାଡେଇଛନ୍ତି? ମତେ କେହି ମାନନ୍ତି। ଭାଇ ଶୁଣ ଭାଇ ଶୁଣ ୟାକୁ କୁହନ୍ତି ବାଣ। ୟାରି ସ୍ତ୍ରୀ ଦେଇଥିଲା ଗଣ୍ଡାଇ 4ଟା ଆଜି ଫୁଟେଇଛି। ଭାବିଥିଲି ଦୀପାବଳି ଯାଇ ରଖିବି ଏ ଲୋକଟାକୁ ଏମିତି ଦରକାର। ଆଉ କେଉଁଦିନ ଆସୁ ହାବେଳି ଫୁଟେଇବି ହାବେଳି। ଆପଣଙ୍କ ମାନଙ୍କ ପାଇଁ ତ ଆଉ ଗୋଟେ ଭିଡ଼ିଓ କରିଦେଲି ଦେଖନ୍ତୁ। ଆଉ ସତ କୁହନ୍ତୁ ଏଭଳିଆ ଲୋକକୁ କ'ଣ କହିବା କଥା କମେଣ୍ଟରେ ଲୋକଟାକୁ ଯାଛା ତା କରି କୁହନ୍ତୁ। ସ୍ତ୍ରୀ ଲୋକ ମୋ ହାତ ଧରି ବାହା ହେଇଛୁ ତୁ ଘର କଥା ଗୁଡ଼ା କେମିତି ବାହାର ଲୋକଙ୍କ ଆଗରେ କହୁଛୁ? ପୁରା ସ୍ତ୍ରୀ ଲୋକ ସେ ମୋତେ ଯାଛା ତ ଲଗେଇ କହୁଛି ମୋ ହାତ ଧରି କାଲି ତୁ ବାହା ହେଇଛୁ ତୁ ସବୁ ଘର କଥା ବାହାରେ ପଡ଼ୁଛୁ ପୁଣି ବର୍ଷା ଆଗରେ ଏମିତି ମୋ ପ୍ରେଷ୍ଟିଜ୍ ତୁ ଲିକ୍ କଲୁ। ହିଟ୍ ପ୍ୟାଚ୍ ମାଇଲେ ମୋ ପ୍ରେଷ୍ଟିଜ୍ ଆଉ ବନ୍ଦ ହେବନି। ହେ ପ୍ରଭୁ ମୁଁ କାହିଁକି ନିଜ ବାଟରେ ଚାଲି ଯାଉଛି? ଇଏ ବୟସରେ ବି ପାଦ ଖସି ଯାଉଛି। ସବୁ ସେ ଇନଷ୍ଟାଗ୍ରାମ ଦୋଷ। ଇନଷ୍ଟାରେ ଯେଉଁ ଫିଲ୍ଟର ପକେଇ ତମେ ଯେଉଁ ହଉନା ସ୍ତ୍ରୀ ବି ଫିକା ଦେଖାଉଛି କାହିଁକିନା ତା ମୋର ଫିଲ୍ଟର ନାହିଁ ନା। ଆଉ ଆପଣମାନେ ବି ଇଏ ଫିଲ୍ଟର ପକା ଚେହେରା ଦେଖିକି ନିଜ ପରିବାରରେ ଅଶାନ୍ତି ପୁରାନ୍ତୁନି। ନିଜ ପରିବାର ପରେ ଫିଲ୍ଟର ପକାନ୍ତୁ। ସ୍ତ୍ରୀ ପିଲାଙ୍କ ସାଙ୍ଗରେ ଖୁସିରେ ରୁହନ୍ତୁ। ହାପି ଫ୍ୟାମିଲି।